ଗର୍ଭବତୀ ସ୍ତ୍ରୀ ପ୍ରେମିକ ସହିତ ଫେରାର ମାରିବା ଘଟଣାକୁ 2 ମାସ ବିତିଲା, ପୁଲିସ ହାତ ଖାଲି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଠେଙ୍ଗିଡ଼ିଆ ଗ୍ରାମର ଜୈନିକା ଗର୍ଭବତୀ ସ୍ତ୍ରୀ ପ୍ରେମିକା ସହ ଫେରାର ମାରିବା ଘଟଣାକୁ 2 ମାସ ବିତି ଯାଇଥିଲେ ସୁଦ୍ଧା ସ୍ତ୍ରୀକୁ ଫେରାଇ ଆଣିବା ଲାଗି ସ୍ୱାମୀ ବସ୍ତା ଥାନାର ଦ୍ୱାରସ୍ଥ ହୋଇଥିଲେ ହେଁ ପୁଲିସ ହାତ ବାନ୍ଧି ବସିଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ଘଟଣା ଅନୁସାରେ ଏହି ଗ୍ରାମର ଘନଶ୍ୟାମ କରଙ୍କ ପୁଅ ରାମକୃଷ୍ଣ ଭଗରାଇ ଥାନା ଅଲାଲବିନ୍ଧା ଗ୍ରାମର ବିଜୟ କୁମାର ଦାସଙ୍କ ଝିଅ ରଞ୍ଜିତା ସହ 3 ବର୍ଷ ପୂର୍ବେ ବିବାହ କରିଥିଲେ। ତେବେ ବିବାହ ପରେ ଦୁହିଁଙ୍କ ମଧ୍ୟ ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ଚାଲିଥିଲା ବେଳେ ରଞ୍ଜିତା 7 ମାସର ଗର୍ଭବତୀ ଥିଲେ। ଚେକଅପ୍ ହେବା ପାଇଁ ରଞ୍ଜିତା ଗତ ଜୁଲାଇ 1 ତାରିଖ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜକୁ ଯାଇଥିଲେ। ମାତ୍ର ସନ୍ଧ୍ୟା 6ଟା ସୁଦ୍ଧା ରଞ୍ଜିତା ଘରକୁ ନ ଫେରିବାରୁ ପରିବାର ଲୋକେ ହସ୍ପିଟାଲରେ ଖୋଜାଖୋଜି କରିବା ସହ ଶ୍ୱଶୁର ଘର, ବନ୍ଧୁବାନ୍ଧବ ଓ ସମ୍ପର୍କୀୟକୁ ଖବର ଦେଇଥିଲେ। ମାତ୍ର ରଞ୍ଜିତାଙ୍କର କୌଣସି ପତ୍ତା ମିଳିନଥିଲା। ପରେ ଶ୍ୱଶୁର ଘର ଗ୍ରାମର କାହ୍ନୁଚରଣ ଦାସଙ୍କ ପୁଅ ହରିଶ୍ଚନ୍ଦ୍ର ଓରଫ କାଶିଆ ରଞ୍ଜିତାକୁ ଶିଖେଇ ବୁଝେଇ କୁଆଡ଼େ ନେଇଯାଇଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ଫଳରେ ଘଟଣା ସମ୍ପର୍କରେ ରାମକୃଷ୍ଣ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ସହ ସ୍ତ୍ରୀକୁ ଫେରାଇ ଆଣିବାକୁ ଥାନାବାବୁଙ୍କୁ ନିବେଦନ କରିଥିଲେ। ମାତ୍ର ଘଟଣାକୁ 2 ମାସ ବିତିଯାଇଥିଲେ ସୁଦ୍ଧା ସ୍ତ୍ରୀକୁ ଫେରାଇ ଆଣିବାରେ ପୋଲିସ ବିଫଳ ହୋଇଛି। ସ୍ତ୍ରୀକୁ ଫେରାଇ ଆଣିବାରେ ପୋଲିସ ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ରାମକୃଷ୍ଣ ଥାନା ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଟିକେ ନାଁ କୁହନ୍ତୁ ଭାଇ। ରାମକୃଷ୍ଣ କର। ଆଉ କ'ଣ ଘର କେଉଁଠି? ଠେଙ୍ଗିଡ଼ିଆ। କ'ଣ ହେଇଛି ଅସୁବିଧା କୁହନ୍ତୁ ନା ସମସ୍ୟା? ଜୁଲାଇ 2 ମାସ ହେଲେ, ଆଜିକି 2 ମାସ ହେଇଗଲାଣି। ଗଲା ମାସ 2 ତାରିଖରେ ଥାନା ବସ୍ତା ଥାନାରେ ଏଫଆଇଆର ଦେଇଥିଲି। ମୋ ସ୍ତ୍ରୀ ନିଖୋଜ ହେବାରୁ ମୁଁ ଜାଣିକି ଏଫଆଇଆର ଦେଇଥିଲି। ତା 2 4 ଦିନ ପରେ ମୁଁ ଯେତେବେଳେ ଜାଣିତେ ପାଇଲି ଯେ ମୋ ଶ୍ୱଶୁର ଘର ଗାଁରୁ କାଶିଆ ନାଁ ଜଣେ ବ୍ୟକ୍ତି ତାକୁ ନେଇଯାଇଛନ୍ତି, ତ ଖୋଜାଖୋଜି କଲା ପରେ ବି ମୁଁ ଆଉ ତାଙ୍କ ଗାଁରେ ଯାଇକି ସରପଞ୍ଚ ସହିତ କଥା ହେଇଥିଲି। ସରପଞ୍ଚ ସହିତ କଥା ହେଲା ପରେ ତାଙ୍କ ବାବା ମା ତାଙ୍କ ଯିଏ ସେ ଟୋକାର ସେ ପିଲାର ତ ତାଙ୍କର କୌଣସି ପଡ଼େ ସେ ଛୁଆ ସାଥିରେ କୌଣସି ସମ୍ପର୍କ ବି ନାହିଁ। ଆଜିକି ତାଙ୍କର 10 11 ବର୍ଷ ହେଲାଣି ତାଙ୍କର ପୁଅ ସାଥିରେ କୌଣସି କଥାବାର୍ତ୍ତା ହୁଅନ୍ତିନି। ତେଣୁକରି ମୁଁ ଚାହୁଁଛି ଥାନା ଆଜି 2 ମାସ ଥାନାରୁ ଫାଣ୍ଡି ଦୌଡ଼ି ଦୌଡ଼ି ଆସୁଛି। ସେମାନେ ତାଙ୍କ ଟିମ୍ ଯିବେ ଯିବେ କହିକି ରହିଛନ୍ତି, ଯାଉନାହାନ୍ତି। ଇଏ କ'ଣ କହୁଥିଲେ, ସ୍ତ୍ରୀ ଗର୍ଭବତୀ ନା କ'ଣ? ମୋ ସ୍ତ୍ରୀ ଗର୍ଭବତୀ 7 ମାସ, 8, ଏଇଟା 8 ମାସ ଚାଲିଛି। ଗର୍ଭବତୀ ସ୍ତ୍ରୀକୁ ନେଇଗଲେ? ଆଜ୍ଞା। ତାହେଲେ ଆପଣ ଚାହୁଁଛନ୍ତି କ'ଣ? ମୁଁ ଫେରାଇ ଆଣିବା ପାଇଁ ଚାହୁଁଛି। ନହେଲେ କ'ଣ କରିବେ? ଆତ୍ମହତ୍ୟା କରିବି, ଆଉ କ'ଣ କରିବି? କେଉଁ ଜାଗାରେ ଆତ୍ମହତ୍ୟା କରିବେ? ଫାଣ୍ଡିରେ ହିଁ ଆତ୍ମହତ୍ୟା କରିବି, ନହେଲେ ଥାନାରେ।